ନମସ୍କାର। ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ଏଇ ଭଦ୍ରକ ଜିଲ୍ଲାରେ ଏକ ବାତ୍ୟା ୟାସ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାଲେଶ୍ୱର ପାଖରେ ଉପକୂଳରେ। ତେଣୁକରି ପ୍ରବଳ ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ହେଉଛି। ଆପଣମାନଙ୍କୁ ମୁଁ ଛୋଟିଆ ଭିଡ଼ିଓଟେ କରିଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ସରକାରଙ୍କର ସମସ୍ତ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ବି ଗ୍ରହଣ କରାଯାଇଛି ଯେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉପର ଜାଗାକୁ ଉଚ୍ଚ ଜାଗାକୁ ନିଆଯାଉଛି ଏବଂ ସମସ୍ତ ପ୍ରକାର ଆଶ୍ରୟସ୍ଥଳୀ ଆଶ୍ରୟସ୍ଥଳୀରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସମସ୍ତ ପ୍ରକାର ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ପ୍ରତିଷେଧକମୂଳକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମାସ୍କ ମଧ୍ୟ ସେଠାରେ ବଣ୍ଟନ କରାଯାଉଛି। କରୋନା ପାଇଁ ସମସ୍ତଙ୍କୁ ଦୂରତା ମଧ୍ୟ ମେଣ୍ଟେନ୍ କରାଯାଉଛି। ସବୁକିଛି ସରକାରଙ୍କ ତରଫରୁ ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଛି। ତା ଛଡ଼ା ଆମେ ବର୍ତ୍ତମାନ ରହିଛୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୁରୀ ବ୍ଲକରେ। ସେ ବ୍ଲକରେ ପଞ୍ଚାୟତ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ପ୍ରତିକାର ବ୍ୟବସ୍ଥା କରାସରିଲାଣି। ଗାଁ ଗହଳିରେ ପ୍ରାୟତଃ ସମସ୍ତଙ୍କର ପକ୍କା ଘର ଅଛି, କିନ୍ତୁ ଯେଉଁମାନେ କଚ୍ଚା ଘର ରହିଛନ୍ତି ସେମାନେ ପକ୍କା ଘରକୁ, ଧର ସ୍କୁଲ ଘର ହେଲା, ପଞ୍ଚାୟତ ଘର ହେଲା, କମ୍ୟୁନିଟି ସେଣ୍ଟର ହେଲା, ସେଇଠି ସେମାନେ ଯାଇକି ଆଶ୍ରୟ ନେଉଛନ୍ତି। ଏବଂ ଆମ ପଞ୍ଚାୟତରେ ବି ଗୋଟେ ଆଶ୍ରୟ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅଛି, ସେଇଠାରେ ଯାଇକି ସେମାନେ ସବୁ ଆଶ୍ରୟ ନେଉଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ସଫର କରୁଛୁ ଏଇ ବାତ୍ୟାକୁ, ବର୍ତ୍ତମାନ ଘରୁ ବାହାରି ହେଉନି, ପ୍ରବଳ ପବନ ହେଉଛି, ବର୍ଷା ମଧ୍ୟ ହେଉଛି, ସକାଳୁ ଲାଗି ରହିଛି, କାଲିଠୁ ବର୍ଷା ପବନ ଲାଗି ରହିଛି। ସରକାର ଅବଶ୍ୟ ସମସ୍ତ ପ୍ରକାର ପ୍ରତିକାର ବ୍ୟବସ୍ଥା ସବୁକିଛି କରିସାରିଛନ୍ତି, ତାଙ୍କ ତରଫରୁ କୌଣସି ହେଳା ନାହିଁ, କିନ୍ତୁ ପ୍ରକୃତି ଯେତେବେଳେ ତାଣ୍ଡବ ରଚିବ ତା ପାଖରେ ସବୁକିଛି ନଗଣ୍ୟ ହୋଇଯାଏ, କାରଣ ମଣିଷ ତା ପାଖରେ ପ୍ରକୃତି ପାଖରେ କିଛି କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଆମକୁ ଯାହା ଆମେ ଟିଭି ମାଧ୍ୟମରେ ଦେଖୁଛୁ ଯେ 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ରାତିରୁ ସେ ବାତ୍ୟାର ରୂପ ତ ନେଇସାରିଛି ଏବଂ ରାତି ସୁଦ୍ଧା ତା'ର ଗତି ପବନର ଗତି ବଢ଼ିବ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିବ। କାଲି ମଧ୍ୟାହ୍ନ ସୁଦ୍ଧା 26 ତାରିଖ ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱରର ଉପକୂଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଆମକୁ ସୂଚନା ମିଳୁଛି। ତେଣୁକରି ପ୍ରାୟ ଆମର ଏଠାରେ ସମସ୍ତେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେ ପବନର ବେଗଟା ପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବଡ଼ ବଡ଼ ଗଛ ଉପୁଡ଼ିବାର ସମ୍ଭାବନା ଅଛି। ତେଣୁକରି ରାସ୍ତାକଡ଼ରେ ଯେଉଁ ବଡ଼ ବଡ଼ ଗଛ ସବୁ ରହିଛି ସେ ମଧ୍ୟ ଉପୁଡ଼ିବାର ସମ୍ଭାବନା ଅଛି, ବାଡ଼ି ବଗିଚାରେ ଯେଉଁ ବଡ଼ ବଡ଼ ଗଛ ଅଛି ସେ ମଧ୍ୟ ଉପୁଡ଼ିବାର ସମ୍ଭାବନା ଅଛି। ତେଣୁ ସମସ୍ତେ ସତର୍କ ରହିଛନ୍ତି, ସଜାଗ ରହିଛନ୍ତି, ସରକାର ମଧ୍ୟ ସଜାଗ ରହିଛନ୍ତି, ଜନସାଧାରଣ ମଧ୍ୟ ସଜାଗ ରହିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି କାଲି ଯେତେବେଳେ ଏପଟେ ଦେଇ ସେ ଗତି କରିବେ ୟାସ୍ ବାତ୍ୟା, ମୁଁ ତା'ର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି, କିନ୍ତୁ ଯଦି ସମ୍ଭବପର ହେବ ତାହେଲେ ବନେଇବି, ନହେଲେ ହେଇପାରିବ ନାହିଁ, କାରଣ କରେଣ୍ଟ ବି ନାହିଁ, କାଲିଠୁ କରେଣ୍ଟ କାଟି ଦିଆଯାଇଛି। ଯଦି ମୋ ଦ୍ୱାରା ସମ୍ଭବପର ହୁଏ ତାହେଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମର ଏପଟେ ଯେଉଁ ବାତ୍ୟାଟି ଅତିକ୍ରମ କରିବ କିପରି ଭାବରେ ତା'ର ଗତି ସବୁ କେଉଁଠି କ'ଣ ସବୁ ନଷ୍ଟ ଭ୍ରଷ୍ଟ କରିବ, ସେ ଗଛ ଫଛ ସବୁ ଭାଙ୍ଗିବ, ଏହିସବୁ ବିଷୟରେ ଯାହା ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଏ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।